ସବୁଦିନ ପେନ୍ କିଲର ଖାଇବାକୁ ପଡୁଥିଲା, ଚାଲିଲା ବେଳେ ବି ଚାଲି ପାରୁନଥିଲି ଠିକ। ମେଡିକାଲରେ ଆଡମିଟ ଗୋଟେ ମାସ ହବାକୁ ପଡିବ, ଏବେ ଅଛି 49 ଚାଲିଛି, 49 ମ୍ୟାଡାମ ପଏଣ୍ଟ 35। ନମସ୍କାର, କେମିତି ଅଛନ୍ତି? ନମସ୍କାର, ଭଲ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ମ୍ୟାମଙ୍କ ନାଁ ହେଉଛନ୍ତି କୁନି ପୃଷ୍ଟି, ଆଉ ଆଇ ଆପଣଙ୍କ ଏଜ୍ ମ୍ୟାଡାମ କେତେ? 53 53 ଅଛି। ଓକେ, ତ 53 50 ବର୍ଷ ଉପରକୁ ମାନେ ଲୋକମାନେ ଭାବନ୍ତି କି ରାଇଟ ନାଉ ଆମେ ଆଉ ବେଶୀ କିଛି କରିପାରିବାନି, ଯେତିକି ହେଇଗଲା ବହୁତ ହେଇଗଲା, ତ ଆମେ ବାସ୍ ଖାଇକି ଟିକେ ବାସ୍ ଗୋଡ଼ ହାତ ଚଲେଇ ଦେଲୁ ତାହେଲେ ବହୁତ ବଡ଼ କଥା, ମାନେ ସେଇଟା ଥଟ୍ ପ୍ରୋସେସ ଥାଏ ମ୍ୟାକ୍ସିମମ୍ ଲୋକଙ୍କର, କିନ୍ତୁ ଆପଣଙ୍କ କେସ୍ଟା ଟିକେ ଅଲଗା। ଜଷ୍ଟ ଟୁ ବ୍ରିଫ, ଯେତେବେଳେ ମ୍ୟାଡମ୍ ମୋତେ ଜଏନ୍ କରିଥିଲେ ସେତେବେଳେ ଆଇ ଥିଙ୍କ ଦ୍ୟାଟ ଆପଣଙ୍କୁ ୱେଟ୍ କେତେ ଥିଲା ମ୍ୟାଡମ୍? 66 ସିକ୍ସଟି ଥିଲା। ସିକ୍ସ ଜାନୁଆରୀରେ ଆପଣଙ୍କ, ମାନେ ଏଇ ବର୍ଷ ଜାନୁଆରୀରେ ଆପଣ 66 ପାଖାପାଖି ଥିଲେ ନାଇଁ? ତ ହଁ, 66। ରାଇଟ, ତ ଆପଣ ଯେତେବେଳେ ଜଏନ୍ କରିଥିଲେ ଆପଣଙ୍କ ପ୍ରାଇମ୍ ରିଜନ୍ କ'ଣ ଥିଲା ଜଏନ୍ କରିବାର, ମାନେ? ଏ ଗୋଡ଼ ମାନେ ବହୁତ ପେନ୍ ହଉଥିଲା, ସବୁଦିନ ପେନ୍ କିଲର ଖାଇବାକୁ ପଡୁଥିଲା, ଚାଲିଲା ବେଳେ ବି ଚାଲି ପାରୁନଥିଲି ଠିକ ଭାବରେ, ରାଇଟ, ହଁ ମାନେ ଟିକେ ଟିକେ ମାନେ କ୍ଲିଅର ଭାବରେ ଚାଲି ପାରୁନଥିଲି, ଦୌଡ଼ି ହଁ ପାରୁନଥିଲି କି ଶୀଘ୍ର ଶୀଘ୍ର ଚାଲି ପାରୁନଥିଲି। ଆଉ ବସା ଉଠା ରାତି କଲା ଦିନ ବେଳକୁ ବି ସବୁ, ପେନ୍ ହଉଥିଲା ଆପଣଙ୍କୁ ନାଇଁ? ହଁ, ତ ଆଉ ରାତି ଦିନ ସବୁବେଳେ ପେନ୍ ପୁରା ହୁଏ, ଓକେ। ସେମିତି ମାନେ ପେନ୍ ମୋତେ ଯେତେ ଆୟୁର୍ବେଦିକ ହେମିଓପାଥି ସବୁ ମାନେ ମେଡିସିନ ଖାଇଲି, ଯେତେ ଡକ୍ଟର ସବୁ ସମସ୍ତଙ୍କୁ ଦେଖେଇଲି, ଆଉ ରାଇଟ ରାଇଟ, ସମସ୍ତେ ମେଡିସିନ ଦେଲେ, ଏକ୍ସରେ କଲେ, ସବୁ କଲେ, କିନ୍ତୁ କୌଣସି ମାନେ କୌଣସି ଔଷଧ କାମ କଲାନି। ରାଇଟ ରାଇଟ, ଏଇ ସେକ ଦିଅ, ମେଡିସିନ ଲଗାଅ, ମେଡିସିନ ରାତି ଦିନ 24 ଘଣ୍ଟା ତାକୁ ଖାଅ, ଘୋଷିବାକୁ ପଡ଼ୁଥିଲା। କିଛି କୌଣସି ଇଏରେ ସେମାନେ କମିଲାନି। ରାଇଟ ରାଇଟ ରାଇଟ, ତାପରେ ଜଣେ ଡକ୍ଟର ମାନେ ଦେଲେ ଗୋଟେ ଇଞ୍ଜେକ୍ସନ 10,000 ଦେଲେ, କହିଲେ ଆଜି ଆଜି ଇଞ୍ଜେକ୍ସନ ନିଅ, କାଲିକି କମିଯିବ, କିନ୍ତୁ ନେଲି, ସାଙ୍ଗେ ସାଙ୍ଗେ ନେଲି, କିନ୍ତୁ ତାପର ଦିନ ଯୋଉ ପେନ୍ କୁ ସେଇ ପେନ୍ ମୋଟେ ଆଉ କମିଲାନି। ରାଇଟ। କଣ ମୁଁ ଦେଖିଲି ଏମାନେ କୋଉଥିରେ ମାନେ କମିବନି, ସିଧା ସେଇଠୁ ବାଙ୍ଗଲୋର ଯୋଉ ଯାଇଥିଲି, ସେଠି ଯୋଉ ବଡ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ସେଇଠୁ ଦେଖେଇଲି, ସେ MRI କଲେ, ତାପରେ ଏକ୍ସରେ କଲେ, ସିଧା ମାନେ କହିଲେ ଯେ ଅପରେସନ, ଆଉ ଡାଇରେକ୍ଟ ମାନେ କିଛି ଅପରେସନ। ରେଜନ ନାହିଁ, ପୁରା ଅପରେସନ ଅପରେସନ, 10 ଲାଖ ପଡିବ, ବାପ ଆଉ ପୁରା ମେଡିକାଲରେ ଆଡମିଟ ଗୋଟେ ମାସ ହବାକୁ ପଡିବ, ଆଉ ମାନେ ଗ୍ୟାରେଣ୍ଟି ଦେଲେନି ମେନ ମାନେ ଅପରେସନ ଇଏଟା, ମୁଁ ପୁରା ଡରିଗଲି। ସେଠୁ ତାପରେ ପଚାରିଲି ମାନେ ଅପରେସନ ନହେଲେ ମାନେ କଣ କେମିତି କମିବ କେମିତି, ତାପରେ ସେ ଡାଇରେକ୍ଟ କହିଲେ ଯେ ତାହେଲେ ଦେଖ ୱେଟ ମାନେ କମାଅ, ଯଦି ୱେଟ କମେଇବ ତାହେଲେ ଟିକେ ମାନେ ପ୍ରେସର ଆଉ ପଡ଼ିବନି, ତାପରେ ଟିକେ ରିଲାକ୍ସ ଲାଗିବ, ସେଇଥିରେ ଟିକେ ମାନେ ଯାହା ଟିକେ ଭଲ ଲାଗିବ। ରାଇଟ ମୁଁ ରାଇଟ ସବୁ ସେଇ ୱେଟ କମେଇବା, ମୁଁ କହିଲି ହଁ ମୁଁ ଯେତେ ଯାହା ପଡ଼ିବ ପଛକେ ମୁଁ ୱେଟ କମେଇବି, ଆଉ ମୁଁ ଅପରେସନ କିନ୍ତୁ ହେବିନି, ଏତେ ମାନେ ଗୋଟେ ମାସେ ପୁରୀ ଗ୍ୟାରେଣ୍ଟି ନାହିଁ କିଛି। ମୋ ସାଙ୍ଗରେ ତାପରେ ଆପଣ କଣ୍ଟାକ୍ଟ କରିଥିଲେ, ମୁଁ ଆପଣଙ୍କୁ କଥା ହେଇଥିଲି, ମୋର ମନେ ଅଛି। ତ ଆପଣ ବି ସେଇ କଥା କହିଲେ କି ମୋତେ ୱେଟ କମେଇ ଅଛି ଆଉ ନିଡ୍ ପେନ୍ଟା କମିବା ଅଛି। ତ ମୋର ଯେତିକି ମନେ ଅଛି, ଆଇ ଅଲସୋ ରିମେମ୍ବର କି ସେଇ ଟାଇମରେ ଫାର୍ଷ୍ଟ ଆପଣ 2-3 ହଜାର ଚାଲିବା ପାଇଁ ବି ଆପଣଙ୍କୁ କଷ୍ଟ ହଉଥିଲା ଫାର୍ଷ୍ଟ ଫାର୍ଷ୍ଟ ପୁରା। ହଁ, ପୁରା ତ ଫାଷ୍ଟ ମାନେ ମୁଁ ଡରିକିରି ଗୋଟେ ମାସ ପୁରା ଘରେ ବସିଗଲି, ମୁଁ ଭାବିଲି ମାନେ ବେଶୀ ଚାଲିଲେ କଲେ ବେଶୀ ପେନ୍ ହବ, ସେଥିପାଇଁ ମୁଁ ଆଉ ଗେଟ୍ ସେପଟକୁ ଆଉ ବାହାରିଲିନି ବି, ଆଚ୍ଛା, ପୁରା ଗୋଟେ ମାସ ପୁରା ଘରେ ବସିଗଲି। କୋଉ ହଁ ଡକ୍ଟର ବି ସେତେବେଳେ କହିଲେନି ବି ମାନେ ଚାଲ ଚାଲିଲେ ମାନେ କମିଯିବ ଇଏ କରିବ, କୌଣସି ଡକ୍ଟର କହିଲେନି, ଖାଲି ମେଡିସିନ ଦେଲେ, ଏକ୍ସରେ କର, ଏଟା କର ସେଟା କର, କିନ୍ତୁ ଚାଲିବା ପାଇଁ କିଛି କହିଲେନି। ରାଇଟ ରାଇଟ ରାଇଟ। ମେନ ହଁ ଜିନିଷଟା ମ୍ୟାଡାମ କ'ଣ ଥିଲା ନା, ସେ ଡାଏଟଟା, ଯୋଉ ମୁଁ ଡାଏଟଟା ଦେଇଥିଲି ସେଇଟାରେ ଆପଣଙ୍କ ବଡିକୁ ଏନର୍ଜି ମିଳିଲା, ଯୋଉଟା ଆପଣ ଭାବୁଥିଲେ କି ଠିକ ଭୁଲ ଖାଇବାର, ଯଦି ଆପଣ ଯେମିତି ଷ୍ଟାର୍ଟ କରିଲେ ଆପଣଙ୍କୁ ନନଭେଜ୍ ଖାଇବା ଭଲ ଲାଗେନି ରାଇଟ, ଆପଣ ଜବରଦସ୍ତି ପ୍ରୋଟିନ୍ ପାଇଁ ଖାଇବା ପାଇଁ ଷ୍ଟାର୍ଟ କରିଥିଲେ, କିନ୍ତୁ ମୁଁ ଆପଣଙ୍କୁ ଫର୍ଷ୍ଟ କହିଥିଲି କି ଆପଣଙ୍କୁ ନନଭେଜ୍ ଖାଇବା ମ୍ୟାଣ୍ଡେଟରୀ ନାହିଁ, ଆପଣ ପ୍ରୋଟିନ୍ ଭେଜ୍ ଫୁଡ୍ ଆଇଟମ୍ରୁ କମ୍ପ୍ଲିଟ୍ କରିପାରିବେ, ଆଉ ଭେଜ୍ ହିଁ ଆମେ, ମୋତେ ଯେତିକି ମନେ ଅଛି ଆମେ ଭେଜ୍ ହିଁ ପୁରା 10 ଇୟର୍ ଯାଏଁ ପୁରା ଭେଜ୍ ହିଁ ଖାଇଥିଲୁ, ନନଭେଜ୍ ଏମିତି ତ ଖାଇନୁ। ଓକେ,
ଆଉ ଯେତେବେଳେ ଆମେ ଡାଏଟ୍ ଫଲୋ କଲୁ ତା ସାଙ୍ଗେ ଚାଲିଲୁ ଆଉ ହାଲକା ଫୁଲକା ଯେଉଁ ମୁଁ ଏକ୍ସରସାଇଜ୍ ଦେଇଥିଲି ସେଇଟା ଆପଣ କଲେ, ତାପରେ ଧୀରେ ଧୀରେ ନା ଆପଣଙ୍କ ବଡି ରେସ୍ପଣ୍ଡ କଲା। ଓକେ, ସେତେବେଳେ ତାପରେ ଧୀରେ ଧୀରେ ଲୁଜ୍ କଲା। ଏବେ କେତେ ଜାନୁଆରୀରୁ ଏବେ ହେଲାଣି ଜୁଲାଇ, ଜୁଲାଇ ଏଣ୍ଡ ଅଗଷ୍ଟ ଆସିଲା, ତ କେତେ ଅଛି ଆପଣଙ୍କ ୱେଟ୍ ଅଗଷ୍ଟ ମ୍ୟାଡ଼ାମ ଏବେ କରେଣ୍ଟଲି? ଏବେ ଅଛି 49 ଚାଲିଛି, ଫର୍ଟି ନାଇନ 49। ପଏଣ୍ଟ 35 ତ ଆପଣଙ୍କ ଏଜ୍ ରେ ଆଚ୍ଛା 50 ପରେ ଯିଏ ବି ମାନେ 5-6 କେଜି ବି କମଉଛି, ଇଟ୍ ଇଜ୍ ଇକ୍ୱାଲ୍ ଟୁ 15-20 କେଜି 20-25 ବର୍ଷ ଏଜ୍ ରେ। ତ ସେଇ ଆଚ୍ଛା ବହୁତ ବଡ଼ ନା ଆପଣ ଚ୍ୟାଲେଞ୍ଜ ନେଇଛନ୍ତି ଆଉ ତାକୁ ଆରାମସେ ଆପଣ ମେଣ୍ଟେନ୍ କରୁଛନ୍ତି ୱିଥ୍ ଅଲ୍ ଦ ହର୍ଡଲ୍ସ ମୁଁ କହିପାରିବି। ତ ଯେତେବେଳେ ମୁଁ ଭିଡିଓଟା ବ୍ରଡ଼କାଷ୍ଟ କରିବି ତ ସେତେବେଳେ ଯେତେ ଆପଣ କେ ଏଜ୍ରେ ଅଛନ୍ତି ଡେଫିନେଟଲି ମୁଁ କହିବି ଇନ୍ସପାୟାର ହେବେ। ଏଇ ଏଜ୍ରେ ବି ଆପଣ ୱେଟ୍ ଲୁଜ୍ କରିଛନ୍ତି, ତା ସହିତ ଆପଣଙ୍କ ସାଙ୍ଗସାଥିରୁ ଦେଖିବେ କି ମ୍ୟାକ୍ସିମମ୍ ଲୋକଙ୍କ ନି ପେନ୍, ଆଙ୍କେଲ୍ ପେନ୍, ଅଣ୍ଟା ପେନ୍ ବାହାରି ଥାଏ 50 ବର୍ଷ ପରେ। ଯେମିତି ଲାଷ୍ଟ ଫୋନ୍ କଲ୍ରେ ଆପଣ ମୋତେ କହିଥିଲେ କି ଆପଣ 15-20 ହଜାର ଷ୍ଟେପ୍ସ ଚାଲି ଦେଉଛନ୍ତି, କମ୍ପ୍ଲିଟ୍ କରିଦେଉଛନ୍ତି ଗୋଟେ ଦିନରେ, ଏବେ ତ ପୁରା ମାନେ 20,000 ହେଇଯାଉଛି ସବୁଦିନ, ସବୁଦିନ 20 ହଜାର ହେଇଯାଉଛି। ସୋ 20,000 ଷ୍ଟେପ୍ ହେଇଯାଉଛି। ଏକ୍ଜାକ୍ଟଲି, ତ ସେଇଟାରେ ଯେଉଁ ଏନର୍ଜି ମିଳୁଛି ଆପଣଙ୍କୁ, ଯେଉଁ ସେଇଟା ହେଉଛି ଆପଣଙ୍କ ଡାଏଟ୍। ତ ଡାଏଟ୍ ପ୍ରପର୍ଲି ଥିଲା ବୋଲି ଆପଣଙ୍କୁ ଏନର୍ଜି ମିଳିଲା ସେତିକି ୱାକିଂ କରିବା ପାଇଁ, ଆକ୍ଟିଭିଟି କରିବା ପାଇଁ। ଆଉ ଧୀରେ ଧୀରେ ଆମେ ଯେହେତୁ ଗୋଟେ ବାଲାନ୍ସ ଡାଏଟ୍ ଖାଉଛୁ ସେଥିପାଇଁ ଆପଣଙ୍କ ୱେଟ୍ ବି ରିଡ୍ୟୁସ୍ ହେଇଛି। ଆଉ ଏବେ କେମିତି ଆପଣ ଫିଲ୍ ହୁଏ ମ୍ୟାଡ଼ାମ ଯେତେବେଳେ ଆପଣ ଏବେ ବହୁତ ଟ୍ରାଭେଲ୍ କରନ୍ତି? ପୁରା ଫିଲ୍ ଲାଗୁଛି, ଆଉ ତ ମାନେ ଗୋଡ ପେନ୍ ପୁରା ଆଉ କିଛି ଟୋଟାଲ ନାହିଁ, ଠିକ ଭାବରେ ବି ଚାଲି ପାରୁଛି। ଆଉ ସେତେବେଳେ କଣ ମାନେ ୱାର୍କ କରୁଥିଲି ଚାଲୁଥିଲି, ଏବେ ଆଉ ଚାଲିବାକୁ ଭଲ ଲାଗୁନି, ଏବେ ମାନେ ଦୌଡ଼ିବାକୁ ଦୌଡ଼ିବା ଭଲ ଲାଗୁଛି। ରାଇଟ୍ ଡେଲି ରାଇଟ୍ ମାନେ ଯାଉଛି, ଡେଲି ଦୌଡୁଛି, ମାନେ ରାଇଟ୍। ଘରୁ ମାନେ ବାହାରିବି ପୁରା ଷ୍ଟାର୍ଟ କରିବି ଦୌଡି ଦୌଡି, ମାନେ ପାର୍କରେ ଯାଇ ପହଞ୍ଚି ଯିବି, ମାନେ ଏତେ ବର୍ଷା ମାନେ ଲାଗି ରହିଛି, ମାନେ ଛତା ମଡ଼େଇକି ଯାଇ ଦୌଡୁଥିଲି। ଆକ୍ଚୁଆଲି ସେଇଟା ଆଉ ହିଁ ବହୁତ ବଡ଼ ମୁଁ କହିବି ନା ଇନ୍ସପିରେସନ୍ ଫର୍ ଏଭ୍ରିୱାନ୍, କି ନି ରିପ୍ଲେସମେଣ୍ଟ ଯେଉଁଠି ଡକ୍ଟର ସଜେଷ୍ଟ କରିଥିଲେ ବିକଜ୍ ଅଫ୍ ଦ ପେନ୍, ନାଓ ୟୁ ଆର୍ ଏବଲ୍ ଟୁ ରନ୍। ଖାଲି ଚାଲିବା ୱାକ୍ କଥା ନାହିଁ, ଡାଇରେକ୍ଟଲି ୟୁ ଆର୍ ରନିଂ। ସୋ ଦିସ୍ ଇଜ୍ ଏ ଭେରି ବିଗ୍, ମୁଁ ବି ମାନେ ମୁଁ କହିବି ମୋର 7 ବର୍ଷ ହେଇଗଲା କୋଚିଂକୁ, ଏ ମାନେ ଏଇ ଫିଟନେସ୍ କୋଚିଂର ଏକ୍ସପିରିଏନ୍ସକୁ, କିନ୍ତୁ ଆପଣଙ୍କ ଏଜ୍ରେ ଏତିକି କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଆପଣ ହେଉଛନ୍ତି ପ୍ରଥମ। ମାନେ ୱେଟ୍ ଲସ୍ ସେଇଟା ଡିଫରେଣ୍ଟ, ତାକୁ ମୁଁ କହୁନି, କିନ୍ତୁ ନି ରିପ୍ଲେସମେଣ୍ଟରୁ ଡିରେକ୍ଟଲି ଯେଉଁ ରନିଂ ଯେଉଁ ଆପଣ କରୁଛନ୍ତି, ଓକେ, ସୋ ୟୁ ଆର୍ ଦ ଫର୍ଷ୍ଟ ପର୍ସନ୍ ଏବେ ପେନ୍ ତ ଆଉ କିଛି ମାନେ ନାହିଁ। କିଛି ମାନେ ଡାଏଟ କ'ଣ ଚାଲିବା କ'ଣ ଆଉ କିଛି ବି ଟିକେ ଜଣାପଡ଼ୁନି, ସେମ୍ ଆପଣ ଯୋଉ ଖାଇବା ପିଇବା ଯାହା କହିଥିଲେ ଏତେ ମାସ ହେଲାଣି ମୁଁ ସେଇଆକୁ ବି ମାନେ ଫଲୋ କରୁଛି, ଫଲୋ ସେଇଆକୁ କରିଦେଉଛନ୍ତି, ଖାଉଛି, ରାଇଟ୍ ହଁ ରାଇଟ୍, ଆଉ ଏପଟ ସେପଟ ପୁରା ଟିକେ ନାହିଁ। ହଁ। ଏବେ ଯାହା ହଉ ବହୁତ ମାନେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ପୁରା, ଆଉ ଦେହ ବି ମାନେ ୱେଟ କମିଲା ପରେ ବି ଦେହ ହାତ ବି ବହୁତ ଫୁର୍ତ୍ତି ଲାଗୁଛି, ରାଇଟ୍, ଆଉ ପେନ୍ ମାନେ ଯୋଉ ରାତି ଆଉ ମେଡିସିନ ଯୋଉ ଖାଉଥିଲି ପୁରା ଟୋଟାଲ କୌଣସି ମେଡିସିନ ଲଗେଇବା ରାତିରେ ମାନେ ସନ୍ଧ୍ୟା ସକାଳ ସବୁବେଳେ ସେକ ଦବା ମେଡିସିନ ଖାଇବା ମାନେ ଟୋଟାଲ କିଛି ଆଉ ନାହିଁ, କୌଣସି ମେଡିସିନ କି ସେକ ଫେକ ଏସବୁ କୌଣସି ଇଏ ନାହିଁ। ନାଇସ୍, ଆଉ ଡାଇବେଟିସ ବି ମୋର ଥିଲା କେତେ 180 ପୁରା 200 ପୁରା ଥିଲା, ଓ ପୁରା ଡାଇବେଟିସ ପୁରା ବହୁତ ପାୱାରଫୁଲ ମେଡିସିନ ଖାଏ, ସକାଳେ ସନ୍ଧ୍ୟାରେ 2 ଟାଇମ୍ ଖାଏ, ଆଉ ଯଦି ନ ଖାଇବି ପୁଣି ମାନେ ବଢ଼ିଯିବ। ରାଇଟ୍, ଯାହା ହଉ ମାନେ ଏଇ ଯୋଉ ଡାଏଟ ଇଏ କରିକିରି ପୁରା ଟୋଟାଲି ମାନେ ମେଡିସିନ ଆଉ ପୁରା ଛାଡି ଅଫ୍ ଦେଇଛି, ମେଡିସିନ ହେଇଯାଇଛି। ଆଉ ମାନେ ପୁରା ଜାନୁଆରୀ ଠାରୁ ଆଉ ବି ଛୁଉନି ମେଡିସିନ, ପୁରା ବହୁତ ବଢ଼ିଆ, ବହୁତ ପୁରା ବଢ଼ିଆ, ଟୋଟାଲି ଏବେ ପୁରା 100 ଭିତରେ ରହୁଛି, ରାଇଟ୍, ଯାହା ସବୁ ମାନେ ଦେଇଥିଲେ ସଜେସନ ଦେଇଥିଲେ ପୁରା ଏବେ ପର୍ଯ୍ୟନ୍ତ ବି ଚାଲିଛି ପୁରା, ଆଉ ଆପଣ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ ବି ଚଲେଇଛନ୍ତି ବୋଲି ରେଜଲ୍ଟ ଚାଲିଛି। ଆସିଛି। ଏଇ ଦେଖନ୍ତୁ ଏଇ ଜିନିଷଟା କେମିତି, ଯେତିକି ଦିନ ଯାଏ କରୁଥିବେ ବଞ୍ଚିଲା ଯାଏ, ସେତିକି ଦିନ ଯାଏ ତା ରେଜଲ୍ଟ ମିଳୁଥିବ। ସବୁ ମାନେ କହିଥିଲେ ମାନେ ଯୁଆଡେ ଗଲେ ବି ମାନେ ଫଲୋ କଲି, ମାନେ ଗାଁକୁ ଗଲେ ବି ମାନେ ସେଇ ଖାଇବା ପିଇବା ରାଇଟ୍, ଚାଲିବା ମାନେ ଟିକେ ବି ଏପଟ ସେପଟ କୌଣସି ଇଏରେ ହେଇନି, ରାଇଟ୍ ରାଇଟ୍, ଯେମିତି ମାନେ ପ୍ରୋଟିନ ପାଉଡର କହିଥିଲେ ସକାଳେ ସନ୍ଧ୍ୟାରେ ମାନେ ଯୁଆଡେ ଗଲେ ବି ସାଙ୍ଗରେ ବି ନେଇକିରି ଯାଉଛି, ମାନେ ଡେଲି ମାନେ ଖାଉଛି, ନାଇଁ ଯାହା ହଉ ତୁମେ ବି ମାନେ ସପୋର୍ଟ ନ କରିଥିଲେ ସଜେସନ ସବୁ ନ ଦେଇଥିଲେ କେବେ ମାନେ ଏମିତି ହେଇଛି। ଆମ ନର୍ମାଲ ଖାଇବାରେ ଆପଣଙ୍କୁ କେମିତି କେବେ ଲାଗିଛି କି ମାନେ ମୁଁ ଯାହା ବି ଡାଏଟ୍ ଦେଇଥିଲି କି ଏଇଟା ଟିକେ ଡିଫିକଲ୍ଟ ଡାଏଟ୍, ମାନେ ଏଇଟା ମୁଁ ନା ବହୁତ ମାନେ
ବହୁତ ଭଲ ଲାଗିଲା। ଏପର୍ଯ୍ୟନ୍ତ ବି ମାନେ ଜାନୁଆରୀ ଠାରୁ ଆରମ୍ଭ ଏପର୍ଯ୍ୟନ୍ତ ବି ସେଇ ଖାଦ୍ୟ ଖାଉଛି, ବହୁତ ବି ଭଲ ଲାଗୁଛି, ଆଉ ଅଲଗା କିଛି ବି ଖାଇବାକୁ ବି ଇଚ୍ଛା ହଉନି, ରାଇଟ ରାଇଟ ବହୁତ ଆପଣ ଭଲ କିଛି ଲାଗୁଛି କ୍ରେଭିଂସ ପୁରା। ଫ୍ରେଭିଂସ ହୁଏ କେବେ ମିଠା ଛଣା ଜିନିଷ ନା ନା ବିଲକୁଲ ନାହିଁ ନା କିଛି ମାନେ ମାନେ ମନ ତ ପଡୁନି ମାନେ ଖାଇବାକୁ, ମାନେ ଅନେଇବାକୁ ବି ଇଚ୍ଛା ହଉନି, ବହୁତ ମିଠା ବଢ଼ିଆ ଜିନିଷ ବହୁତ ମାନେ ବଢ଼ିଆ ଅନେଇବାକୁ ଇଚ୍ଛା ହଉନି। ମୁଁ ବହୁତ କିନ୍ତୁ ବଢ଼ିଆ ଛୋଟବେଳେ ମାନେ ବହୁତ ବହୁତ ମିଠା ଖାଏ ପୁରା, ଆଚ୍ଛା ଚାହା କତୁରୁ, ଆଉ ଏମିତି ଯେ ମୁଁ ମୋତେ ଚାହା ଛାଡି ପାରୁନଥିଲି, ସକାଳେ ସନ୍ଧ୍ୟାରେ ଡେଲି ଚାହା, ଏବେ ପୁରା ଟୋଟାଲ ଛାଡି ଦେଇଛି ଚାହା, ଆଉ ଚାହାକୁ ମାନେ ଟିକେ ବି ଅନଉନି, ନାଇଁ ନାଇଁ ବହୁତ ବଢ଼ିଆ। ଚାହା ବି ପୁରା ଏଇ ଟୋଟାଲ ଯୋଉ ଛାଡି ଆପଣ ଖାଲି ଦେଇଛି। ନା ବଡି ଟ୍ରାନ୍ସ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହୁଏ ଖାଲି ବଡି ଟ୍ରାନ୍ସଫର୍ମେସନ୍ ହୁଏନି ମାଇଣ୍ଡ ବି ଟ୍ରାନ୍ସଫର୍ମେସନ୍ ହୁଏ। ଯାହା ହଉ ଆପଣଙ୍କୁ ବହୁତ ପୁରା ଧନ୍ୟବାଦ ପୁରା, ଆଉ ମୁଁ ତ କିଛି ମାନେ ଦେଇପାରୁନି, କିନ୍ତୁ ନା ନା ଭଗବାନଙ୍କୁ ଆପଣ ଡାକୁଛି ଆପଣ ଆପଣଙ୍କୁ ଯୋଉଟା ବହୁତ ଦେଇଛନ୍ତି ଭଲରେ ସେଇଟା କେହି ରଖନ୍ତୁ। ଦେଇପାରିବେନି, ଆପଣ ଦେଇଛନ୍ତି ମେହନତ, ନିଜର ମେହନତଟା ଦେଇଛନ୍ତି ଆଉ ସେଇଟା ମ୍ୟାଟର କରେ। ଦେଖନ୍ତୁ ଆପଣ ଯୋଉ ଡେଡିକେସନ ସହିତ କରିଛନ୍ତି ସେଇଟା ହିଁ ମ୍ୟାଟର କରେ ମୋ ପାଇଁ, ଆଉ କିଛି ନାହିଁ। ଗଡ୍ ବ୍ଲେସ୍ ୟୁ, ଭଗବାନ ଥ୍ୟାଙ୍କ ୟୁ ମ୍ୟାଡମ୍, ଥ୍ୟାଙ୍କ ୟୁ ରଖନ୍ତୁ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଏମିତି ମାନେ ସଜେସନ୍ ଦଉଥାଅ, ସମସ୍ତେ ମାନେ କେମିତି ସବୁ ମାନେ ଭଲରେ ନାହିଁ ରୁହନ୍ତୁ। ଡେଫିନେଟଲି ଆପଣଙ୍କ ଆଶୀର୍ବାଦ ଥିଲେ ନିହାତି ହବ। ମୋ ଠିକ ଅଛି, ଆଶୀର୍ବାଦ ତ ସବୁବେଳେ ଅଛି। ଧନ୍ୟବାଦ ଧନ୍ୟବାଦ ଧନ୍ୟବାद। ଠିକ ଅଛି ମ୍ୟାଡମ, ଓକେ, କଥା ହେଇକି ବହୁତ ଭଲ ଲାଗିଲା ମ୍ୟାଡମ, ଆପଣଙ୍କୁ ଦେଖିଲି ବି ଫେସ୍ ଟୁ ଫେସ୍, କାହିଁକି ଆଗରୁ ଫେସ୍ ଟୁ ଫେସ୍ କେବେ ଦେଖିନଥିଲି। ଠିକ ଅଛି ମ୍ୟାଡମ, ରଖୁଛି, ନମସ୍କାର।